ଏଇଠି ଆମର ମାଛ ତରକାରୀ ହେଉଛି। ମୁଁ ଆ ଦେହରେ ଅଦା, ରସୁଣ ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଇଏ ଆଳୁ ଆଉ ଟମାଟୋ ଏଠି ଅଛି, ଆଉ ଇଏ ହେଲା ମାଛ। ଟିଂ। ହେଲା ଲଙ୍କା ଗୁଣ୍ଡ, ହେଲା ହଳଦୀ ଗୁଣ୍ଡ। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଦେଖନ୍ତୁ, ମସଲା ଭିତରେ ହେଲେ ଆମେ ଟିକେ ପାଣି ଦେଇଦେବା। ଟମାଟୋ ସ୍ୱାଦ ଅନୁଯାୟୀ ଲୁଣ। ଆମଟି ଯେହେତୁ ଘରେ କମ୍ ଲୁଣ ଖାଆନ୍ତି, ତ ମୁଁ କମ୍ ଲୁଣ ପକାଉଛି। ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଦେଖନ୍ତୁ, ତରକାରୀଟା କେମିତି କଲର୍ ଆସିଛି। ମୁଁ ବିନା କଲର୍ଟା ଯେହେତୁ ମାର୍କେଟରୁ ମିଳୁଛି, ସେ ଭଲ ନୁହଁ। ମୁଁ ମୋ ଦେଖନ୍ତୁ, ବିନା କଲର୍ରେ ତରକାରୀଟା କେମିତି କଲରିଂ ଦେଖାଯାଉଛି। ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ପ୍ଲିଜ୍ ପ୍ଲିଜ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ। ଆଉ ତାକୁ 2-3 ମିନିଟ୍ ଏମିତି କଷିଦେବା। ଆଉ ଟିକେ 80%, 70% ଟିକେ ସିଝି ଆସିଲେ ଆମେ ୟା ଦେହରେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ଏବେ ବି ମୁଁ ପକାଇନି। ଦେଖନ୍ତୁ, ନ୍ୟୁ ଷ୍ଟାଇଲ୍ ଟାଇପ୍ର ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଚିକେନ୍ ମସଲା, ମସଲାରେ ପାଣି ଦେଇଦେବା। ଦେଖନ୍ତୁ, ମାଛ ତରକାରୀ କଲର୍ଟା ଦେଖନ୍ତୁ, ପୁରା ଗର୍ଜିୟସ୍। ଦେଖନ୍ତୁ, ତରକାରୀ ସରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ କେମିତି ହେଇଛି। ଦେଖନ୍ତୁ, ଆଳୁ ପୁରା ପରଫେକ୍ଟ ସିଝିଛି। ଏବେ ଆମେ ଆ ଦେହରେ ଗରମ ମସଲା ପକାଇଦେବା। ହେଇଗଲା ଆମର ମାଛ ତରକାରୀ। ପ୍ଲିଜ୍।